ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ ଯେ ଆଜି ଗୋଟେ ସେନ୍ସିଟିଭ୍ ଘଟଣା, ଯେଉଁଟାକି ବାଦାମବାଡ଼ିର ଥାନା ଆଇଆଇସି ଅଜୟ କୁମାର ରାଉଳଙ୍କ ବିରୁଦ୍ଧରେ ଏହି ସଙ୍ଗୀନ ଅଭିଯୋଗଟି ଆମେ ଡିଜିଙ୍କୁ ପ୍ରଦାନ କଲୁ। ଆଉ ତା ସହିତ ଆମେ ସିପିଙ୍କୁ ମଧ୍ୟ ଜଣେଇଲୁ, କମିଶନର ପୋଲିସକୁ ଜଣେଇଲୁ ଆଉ ଡିସିପି ମଧ୍ୟ 4 ଦିନ ତଳେ ଜାଣିଥିଲେ। ଯେ ଆଜ୍ଞା ଦେଖନ୍ତୁ, କଟକ ବାଦାମବାଡ଼ି ଛକ ପାଖରେ ଜଗନ୍ନାଥ ଲେନ୍ ରହିଛି। ସେଇ ଜଗନ୍ନାଥ ଲେନ୍ରେ ଆଜ୍ଞା ଦେହଜୀବୀମାନେ ବ୍ୟବସାୟ କରୁଥିଲେ। ତ ସେଠୁ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଥିଲେ 27 ତାରିଖରେ। ତ ତାଙ୍କୁ ଆଇଆଇସି ଆଣିଲା ପରେ କ'ଣ ତାଙ୍କଠୁ ଅନୁକମ୍ପା ପାଇଗଲେ, ତାଙ୍କୁ ଆଜ୍ଞା ପୁଣି ଛାଡ଼ିଦେଲେ। ତ ତାଙ୍କୁ ଛାଡ଼ିଦେଲା ପରେ ପୁଣି ସେ ଗଲେ, 2 ଦିନ ପରେ ପୁଣି ଆରମ୍ଭ କଲେ। ପୁଣି ଯେତେବେଳେ ଲୋକାଲ ଲୋକ ଯେତେବେଳେ ଅଭିଯୋଗ କଲେ, ପିସିଆର ଫିସିଆର ଯାଇକରି ପୁଣି ରେଡ୍ ହ୍ୟାଣ୍ଡରେ ଧରା ହେଲା। ଧରା ହେଲା ପରେ ଆଜି ଆଇଆଇସି କହୁଛନ୍ତି ଯେ ଆଜ୍ଞା ମୁଁ ତାଙ୍କ ନାଁରେ କେସ୍ କରିଦେଇଛି ଆଉ ବିଏନ୍ଏସ୍ 35ରେ ଛାଡ଼ି ଦେଇଛି। ଆଗରୁ ଯେଉଁଟା 41ରେ ଛଡ଼ା ଯାଉଥିଲା, ଏବେ ସେଇଟା 35ରେ ଛଡ଼ା ଯାଇଛି। ତ ଆଜ୍ଞା ଦେଖନ୍ତୁ ଓଡ଼ିଶାବାସୀ, କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ଯେକୌଣସି ଥାନାରେ ଯଦି କୌଣସି ଏତଲାକାରୀ ଯାଆନ୍ତି, ତାଙ୍କୁ ଚା ପାଣିର ବ୍ୟବସ୍ଥା କରିବେ, ତାଙ୍କୁ ସମ୍ମାନ ଦେବେ, ନିଜ ପରିବାର ଭଳି ସ୍ନେହ ଶ୍ରଦ୍ଧା କରିବେ। କିନ୍ତୁ ଗୋଟିଏ ଦିନ ନ ପୁରୁଣୁ ପ୍ରଥମେ ବାଦାମବାଡ଼ି ଆଇଆଇସି ସେ ଆଜ୍ଞା ଏସିପି, ଡିସିପି, ସିପି, ଡିଜି, ମୁଖ୍ୟମନ୍ତ୍ରୀ କାହାକୁ ମାନିବା ପାଇଁ ରାଜି ନୁହନ୍ତି ଯେ ଅଜୟ କୁମାର ରାଉଳ। ତ ଆଜ୍ଞା ଯଦି ଦେହ ବ୍ୟବସାୟରେ ଲିପ୍ତ ଥିବା ବ୍ୟକ୍ତିମାନେ ଧରା ପଡ଼ିଲେ, ଆଜିକାଲି ବିଭିନ୍ନ ଟ୍ରେଣ୍ଡ ଚାଲିଛି, କେତେ ପ୍ରକାରର ନୂତନ ବ୍ୟବସାୟ, ନୂତନ କଥା ମଧ୍ୟ ଚାଲିଛି। ତ ଆଜ୍ଞା ସେ ଦେହ ବ୍ୟବସାୟରେ ଲିପ୍ତ ଥିବା ଜଣେ ଲେଡ଼ିଙ୍କର, ତାଙ୍କର କେଉଁଠି ଗୋଟେ ପୁଅ ଥିଲା, ସେ 10th ପରୀକ୍ଷା ଦେଉଥିଲା। ଯେ ଆଜ୍ଞା ଯେଉଁଠି ବ୍ୟବସାୟ ହେଉଛି, ସେଇଠି ପୁଅ ପରୀକ୍ଷା ଦେବ ନା ସେଇଠି ପାଠ ପଢ଼ିପାରିବ? ତେଣୁ ଏଇଟା ଗୋଟେ ବାହାନାବାଜି, ଏଇଟା ଗୋଟେ ଚାଲ ଥିଲା। ତେଣୁ ଯେତେବେଳେ ଆଇଆଇସି ମହୋଦୟ ଏଇ ଘଟଣାଟିକୁ ମାନେ ନିଜେ ନିଜେ ମାଲିକ, ନିଜେ କୋର୍ଟ, ନିଜେ ଆଇନ ମନ୍ତ୍ରୀ ହେଇକିରି ଏଇଭଳି ବ୍ୟବସ୍ଥା କରିଛନ୍ତି, ଆମେ ତାଙ୍କୁ ଭେଟିଲୁ। ଆମେ ତାକୁ ଜଣେଇଲୁ ଯେ ଆଜ୍ଞା ଦେଖନ୍ତୁ, କେଉଁ ଲରେ ଅଛି ଦେହଜୀବୀମାନଙ୍କୁ ଆପଣ ଆରେଷ୍ଟ କଲା ପରେ ତାଙ୍କୁ ପୁଣି ଛାଡ଼ିଦେବେ 41ରେ, ବିଏନ୍ଏସ୍ରେ 35ରେ? ତ କେଉଁ ଲରେ ଅଛି ଦେଖାନ୍ତୁ। ତ ଆଜ୍ଞା ଦେଖା କଲେ ଆଜି କ'ଣ କହିଲେ? ସେ ଦେଖେଇ ପାରିଲେ ନାହିଁ। ସେ ଜଣେଇଲେ ଯେ ଆଜ୍ଞା ମୋର ଉଚ୍ଚ ପଦସ୍ଥ ଅଧିକାରୀ କହିଲା ପରେ। ତ ଆଜ୍ଞା ଯେଉଁ ଘରୁ ଦେହଜୀବୀମାନେ ଆରେଷ୍ଟ ହେଲେ, ସେ ଘରଟିକୁ ନିଶ୍ଚିନ୍ତ ରୂପେ ସିଲ୍ କରିବା କଥା। ତ ଆଜ୍ଞା ଦେଖନ୍ତୁ, କଟକରେ ଏତେ ଗଣମାଧ୍ୟମ ଅଛନ୍ତି, ଯେଉଁଟାକି ସ୍ୟାଟେଲାଇଟ୍ରେ କାମ କରୁଥିବା ବ୍ୟକ୍ତିମାନଙ୍କୁ କ'ଣ ଯେ ଦିଆଯାଇଛି, ସମ୍ବାଦ, ଧରିତ୍ରୀ ଆଉ ତା ସହିତ ପ୍ରମେୟ ଇମ୍ପୋର୍ଟାଣ୍ଟ ପେପରରେ ଏହା ଉଲ୍ଲେଖ ରହିଛି ଯେ କେଉଁ କିଙ୍ଗ ପିନ୍ ଆଉ କେଉଁ ଦେହଜୀବୀ, ତାଙ୍କର ନାଁ ସବୁ ମେନସନ୍ ରହିଛି। କିନ୍ତୁ ତାପରେ ଏଇଟା ଟିଭି ଚ୍ୟାନେଲକୁ ଆସିପାରିଲା ନାହିଁ। ଠିକ୍ ଅଛି, ଆମେ ଆଇଆଇସି ପଚାରିଲୁ, ଯଦି ଆପଣ ଟିଭି ଚ୍ୟାନେଲ ସରି ତାଙ୍କୁ ଆରେଷ୍ଟ ନ କରିପାରିଲେ, ତାହେଲେ ସେ ଘରଟିକୁ ସିଲ୍ କାହିଁ କରିନାହାନ୍ତି? ତ ଆଜ୍ଞା ସେ କହୁଛନ୍ତି ମୋ ଇଚ୍ଛା। ତ ଆଜ୍ଞା ଆଇଆଇସି ଯଦି ଇଚ୍ଛାରେ ଥାନା ଚଳାଇବେ, ତାହେଲେ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଗପ ଦେଲେ କି କଥା ଦେଲେ, ତ ଆଜ୍ଞା ସେଇଟା ସବୁ ତାହେଲେ ବାସପଟ ପୋଲିସ ବାଲାଙ୍କ ପାଇଁ। ତ ନିହାତି କ୍ରମେ ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ, ପ୍ରଥମରୁ ଯଦି ଯେଉଁଠି ଦେହଜୀବୀମାନଙ୍କୁ ଧରାଯାଉଛି, ତାଙ୍କୁ ଛାଡ଼ି ଦିଆଯାଉଛି, ତାହେଲେ ଆହୁରି ହଜାର ହଜାର ସଂଖ୍ୟାରେ ସେହି ସଂସ୍ଥା ଗଢ଼ି ଉଠିବ। ଯେଉଁ ହିସାବରେ ବେକାରମାନେ ଆଜିକାଲି ବାସ କରୁଛନ୍ତି, ବେକାର ଯୁବକ ଯୁବତୀମାନେ। ତେଣୁ ନିଶ୍ଚିତ ରୂପେ ଏହା ତାଙ୍କର ଆଇଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ଡିଜିଙ୍କୁ ମଧ୍ୟ ଲେଟର୍ ଦେଇକି ଆସିଲୁ, ସିପିଙ୍କୁ ମଧ୍ୟ ଭେଟିକି ଏହି ବାବଦରେ ଜଣେଇଲୁ। ଆଉ ଯଦି ଏହା କାର୍ଯ୍ୟକାରୀ ନ ହୁଏ, ଆମେ ନିଶ୍ଚିନ୍ତ ହାଇକୋର୍ଟରେ ଇନାକ୍ସନ୍ କରିବୁ। ଆଉ ତା ସହିତ ଆମେ ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏଇ ବାବଦରେ କାହିଁକି ଏଇ ଘଟଣା ଘଟିଛି ବୋଲି ନିଶ୍ଚିନ୍ତ ଆମେ ଜଣେଇବୁ। ତେଣୁ ଏହା ଆଜି ଆମର ଥିଲା ଡିଜିଙ୍କ ପାଖରେ ଆଉ ସିପିଙ୍କ ପାଖରେ ଏହା ଆମର ଅଭିଯୋଗ। ଅଭିଯୋଗ ଦେଇକି ବର୍ତ୍ତମାନ ଆସିଲୁ। ତ ପ୍ରେସ୍ ମିଟ୍ ରିଲିଜ୍ରେ ଆପଣଙ୍କୁ ସାକ୍ଷାତ କରିବା। ଧନ୍ୟବାଦ।